ଚାରୋଟି କଥା କହିବି ତୁମମାନଙ୍କୁ, ଯେଉଁ କଥାଟି ତୁମମାନଙ୍କର ସାମାଜିକ ବିଜ୍ଞାନ କିଛି ସମୟ ପରେ ସାମାଜିକ ବିଜ୍ଞାନ ପରୀକ୍ଷା ହେବ। ତ ସାମାଜିକ ବିଜ୍ଞାନରେ କେମିତି ଆମେ 50ରୁ 50 ରଖିବା, ସାମାଜିକ ବିଜ୍ଞାନରେ ଆମକୁ ଇତିହାସରୁ ପ୍ରଶ୍ନ ମିଳିବ, ଭୂଗୋଳରୁ ପ୍ରଶ୍ନ ମିଳିବ। ତ ଇତିହାସରୁ 25ଟି କୋଶ୍ଚିନ୍ ଆସିବ, ଭୂଗୋଳରୁ 25ଟି କୋଶ୍ଚିନ୍ ଆସିବ। କେମିତି ଆମେ ସେ 25ଟି କୋଶ୍ଚିନ୍କୁ ଆପିୟର କରିବା ଯାହାକି ଆମକୁ 50ରୁ 50 ରଖିବାରେ ସାହାଯ୍ୟ କରିବ। ତ ପ୍ରଥମ କଥା ହେଉଛି ସମେଟିଭ୍ ଆସେସମେଣ୍ଟ 1 ନାମରେ ଆମର ଗୋଟେ ପ୍ଲେଲିଷ୍ଟ ଆମେ କରିଛୁ, ଭିଡ଼ିଓ ପ୍ଲେଲିଷ୍ଟ। କେମିତି ଆପଣ ଦେଖିବେ କିଛି ଅସୁବିଧା ନାହିଁ ଆପଣମାନଙ୍କୁ, ଆମର ଯେଉଁ ଭିଡ଼ିଓର ଡେସ୍କ୍ରିପ୍ସନ୍ ଅଛି ସେଠି ଆପଣମାନଙ୍କୁ ଗୋଟେ ଲିଙ୍କ୍ ମିଳିଯାଉଛି 10th କ୍ଲାସ୍ ସମେଟିଭ୍ ଆସେସମେଣ୍ଟ। ତ ସେ ଲିଙ୍କ୍ ଉପରେ ଆପଣମାନେ କ୍ଲିକ୍ କଲେ ଆପଣମାନଙ୍କୁ କମ୍ପ୍ଲିଟଲି ଭିଡ଼ିଓ ସୋ କରିଯିବ। ତ ସେ ଭିଡ଼ିଓରେ ଆପଣମାନେ ଦେଖିବେ ଗୋଟେ ଗୋଟେ ବିଷୟ ୱାଇଜ୍, ବିଷୟ କହିଲେ ତାପରେ ପାଠ ଯେଉଁ ଅଛି ତୁମର ଇତିହାସରେ ଆଉ ଭୂଗୋଳରେ, ସବୁ ପାଠରୁ ଯେଉଁ ଯେଉଁ କୋଶ୍ଚିନ୍ ସବୁ ଅଛି, ତ ସବୁ ସିଲେକ୍ଟେଡ଼ କୋଶ୍ଚିନ୍କୁ ଆମେ ଡିସ୍କସନ୍ କରୁଛୁ ତୁମମାନଙ୍କ ପାଇଁ। ଗୋଟେ ଗୋଟେ ଭିଡ଼ିଓ 7-8 ମିନିଟ୍ ଏମିତି ସବୁ ଭିଡ଼ିଓ ହୋଇଛି, ତା'ମାନେ କୋଶ୍ଚିନ୍ ଭଲ ଭାବରେ ଆମେ ଡିସ୍କସନ୍ କରିଛୁ, ପ୍ରାଞ୍ଜଳ ଭାବରେ ବୁଝାଇ ଦେଇଛୁ। ତ ମୁଁ ସିଓର ଅଛି ଆପଣମାନେ ଯଦି ସେଇ କୋଶ୍ଚିନ୍କୁ ଦେଖିକି ଯାଉଛନ୍ତି, ସେ କୋଶ୍ଚିନ୍ ଯଦି ପ୍ରାକ୍ଟିସ୍ କରିକି ଯାଉଛନ୍ତି, ତାହେଲେ ଆପଣମାନଙ୍କର 100% ରେଜଲ୍ଟ ଆପଣମାନେ ପାଇପାରିବେ। ତ ଆପଣମାନେ ସେ ଭିଡ଼ିଓକୁ ଥରେ ଦେଖିଦିଅନ୍ତୁ, ସେ ଭିଡ଼ିଓକୁ ଥରେ ଆନାଲିସିସ୍ କରିଦିଅନ୍ତୁ। ତା ସହିତ ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଆମେ ଡିସ୍କସନ୍ କରୁଛୁ, ଯେଉଁଟାକି ପ୍ରିଭିୟସ୍ ଇୟର କୋଶ୍ଚିନ୍ ହେଲା, ସେଇ କୋଶ୍ଚିନ୍ ସବୁ ଆମ ଭିଡ଼ିଓରେ ଆଭେଲେବୁଲ୍ ଅଛି। ସେଇ କୋଶ୍ଚିନ୍କୁ ଆପଣମାନେ ଦେଖିକି ଯାଆନ୍ତୁ, ଆପଣମାନଙ୍କର ଭଲ ମାର୍କ ରହିବ। ତ ଇତିହାସରେ ଯଦି ମୁଁ କଥା କହିବି ଆପଣମାନଙ୍କୁ, ଆପଣମାନଙ୍କ ପାଇଁ ଯେଉଁଟା କଷ୍ଟ ଆସିବ ସେଇଟା ହେଉଛି ମସିହା ଆଉ ଖ୍ରୀଷ୍ଟାବ୍ଦ ମନେ ରଖିବା ପାଇଁ। ତ ସେଥିପାଇଁ ଆମେ ଅଲରେଡ଼ି ପର୍ଟିକୁଲାର ଭିଡ଼ିଓ କରିଥିଲୁ କି କେମିତି ଖ୍ରୀଷ୍ଟାବ୍ଦ ମନେ ରଖିବା, କେମିତି ମସିହାର ସବୁ ମନେ ରଖିବା, ବା ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ମସିହା ଆଉ ଇମ୍ପୋର୍ଟାଣ୍ଟ ଖ୍ରୀଷ୍ଟାବ୍ଦ ଅଛି, ତା ପାଇଁ ତ ଆମେ ଭିଡ଼ିଓ ସବୁ କରିଦେଇଛୁ। ତ ସେଇ ସେଇ କୋଶ୍ଚିନ୍କୁ ଯଦି ତୁମମାନେ ଦେଖି ଦେଇକି ଯାଉଛ, ବାସ୍ ନଜରରେ ଯଦି ରହିଗଲା, ତାହେଲେ ଆପଣମାନଙ୍କର ଆରାମସେ ମନେ ରହିଯିବ। ବି ଡାଇରେକ୍ଟ କୋଶ୍ଚିନ୍ ସବୁ ପରୀକ୍ଷାରେ ଆସୁଛି, କିଛି ବି ବୁଲେଇବା କେହି କୋଶ୍ଚିନ୍ ଆସୁନି। ଯଦି ମୁଁ କାଲିର କଥା କହିବି ତୁମମାନଙ୍କୁ, ଗଣିତ ଆଉ ସାହିତ୍ୟରେ ଯେଉଁ କଥାଟି ଆମେ ଦେଖିଲୁ, ପୁରା ଡାଇରେକ୍ଟ କୋଶ୍ଚିନ୍ ସାହିତ୍ୟରେ ସବୁ ଥୋଇଦେଇଛି। ଗଣିତରେ ଟିକେ ଟ୍ରିକି ଅବଶ୍ୟ କରିଥିଲା, କିନ୍ତୁ ସାହିତ୍ୟରେ ସେଇ କୋଶ୍ଚିନ୍ ପୁରା ଥୋଇଦେଇଛି ଯେଉଁ କୋଶ୍ଚିନ୍ ଆମେ ସବୁ ଦେଇଥିଲୁ। ତ ଯେଉଁମାନେ ଦେଖିନ ସେମାନେ ଯାଇ ଭିଡ଼ିଓକୁ ଦେଖ। ତା ସହିତ ଯେହେତୁ ତୁମମାନଙ୍କର 7 ତାରିଖରୁ ସ୍କୁଲ ଆଉ ବନ୍ଦ ହୋଇଯାଉଛି, ତ ଯଦି ବି ତୁମର ଏକ୍ଜାମ୍ ନହେଲା, କେମିତି ତୁମକୁ ମାର୍କ ମିଳିବ, କ'ଣ କରାଯିବ, ତ ଅପଡ଼େଟ୍ ନ୍ୟୁଜ୍ ତୁମମାନଙ୍କୁ ସର୍ବପ୍ରଥମେ ଆମରି ଚ୍ୟାନେଲ୍ରେ ମିଳିଯିବ। ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କଲେ ନୋଟିଫିକେସନ୍ ଯିବ। ତ ସବୁ ପିଲାମାନେ ସବସ୍କ୍ରାଇବ୍ କର, ସେୟାର କରିକି ସାଙ୍ଗମାନଙ୍କୁ ଜଣାଇ ଦିଅ। ତ ଭୂଗୋଳରେ ଯଦି କଥା ହେବି, ତ ପିଲାମାନଙ୍କର ମାନଚିତ୍ରରେ ଟିକେ ପ୍ରୋବ୍ଲେମ୍ ଆସିବ କି ଯେଉଁ 3-4 କୋଶ୍ଚିନ୍ ପଡ଼ିବ, ମାନଚିତ୍ରକୁ ପଏଣ୍ଟ ଆଉଟ୍ କରିକି କୋଶ୍ଚିନ୍ ଦେଇଥିବ, ସେଇଟାକୁ ଟିକେ ତୁମେ ଭଲ ଭାବରେ ପ୍ରିପେୟାର କରିବା ପାଇଁ ପଡ଼ିବ ନିଜକୁ। ତ ନିଜକୁ ଏବେ ଯେହେତୁ ସକାଳ ଟାଇମ୍ ବର୍ତ୍ତମାନ ଆପଣ ଏ ଭିଡ଼ିଓ ଦେଖୁଛନ୍ତି, ତ ଆପଣମାନେ ଏବେ ସେ ମାନଚିତ୍ରଗୁଡ଼ାରେ ଦେଖି ଦେଇକି ଯାଆନ୍ତୁ, ଆପଣମାନଙ୍କର 3-4 ମାର୍କ ଆଉ ମିସ୍ ହେବନି। ସେ ମାନଚିତ୍ର ଗୁଡ଼ାକୁ ଆପଣମାନେ ଭଲ ଭାବରେ ଦେଖିଦିଅନ୍ତୁ। ସେଇ ମାନଚିତ୍ରରୁ 3-4 କୋଶ୍ଚିନ୍ ଆପଣ ତ ଜାଣିଛନ୍ତି, ମାଙ୍ଗାନିଜ୍ ଖଣି, ଏସବୁ ଖଣି ଅଭୟାରଣ୍ୟ, ଏଇଭଳିଆ ଭାବରେ କୋଶ୍ଚିନ୍ ଆସୁଛି। ତ ଏଇଗୁଡ଼ା ସବୁ ଦେଖିଦେଇ ଯାଆନ୍ତୁ। ପରୀକ୍ଷା ପାଇଁ ସମସ୍ତଙ୍କୁ ଅଲ୍ ଦି ବେଷ୍ଟ। ତ ସବୁ ପିଲାମାନେ ଥରେ କମେଣ୍ଟ ଲେଖି ଦେଇଯାଆନ୍ତୁ କି ସାର୍ ମୁଁ ବି ରଖିବି 50ରୁ 50। ଧନ୍ୟବାଦ।